ରେଢ଼ାଖୋଲ ନେ କୋଭିଡ୍ ସ୍ଥିତି ତଦାରଖ କଲେ ସମ୍ବଲପୁର ଜିଲ୍ଲାପାଳ। ରେଢ଼ାଖୋଲ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ଚାରମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆର୍ କୋଭିଡ୍ କେୟାର ସେଣ୍ଟର ସ୍ଥିତି ସମୀକ୍ଷା କରିଛନ୍ ଜିଲ୍ଲାପାଳ। ତଦାରଖ ପରେ ରେଢ଼ାଖୋଲ ଉପଖଣ୍ଡ ନେ କୋଭିଡ୍ ସ୍ଥିତି ଭଲ ଅଛେ କହିବା ସାଙ୍ଗେ ଆଜିଠାନୁ ଘରକେ ଘର ଆଶାକର୍ମୀ ଆର୍ ଅଙ୍ଗନବାଡ଼ି ଆଉ NNM କର୍ମୀ ଯାଇକିନା 3 ମାସ ତ କୋଭିଡ୍ ଟେଷ୍ଟିଂ କରବେ ସେଥିର ସୂଚନା ଦେଇଛନ୍ ଜିଲ୍ଲାପାଳ ସୁଅମ ସକ୍ସେନା। ଆଜି ଆସିଥିଲୁ, ସବୁ ସିନିୟର ଅଫିସିଆଲ ହେଲ୍ଥ ଅଫିସିଆଲ ଆମେ ଦେଖିଥିଲୁ। ଆଗରୁ ଆମେ ଚାରମାଲ ଯାଇଥିଲୁ, ଚାରମାଲରେ ଆଜି ଯେହେତୁ ଆପଣମାନେ ଜାଣୁଛନ୍ତି ପୁରା ରୁରାଲ ଏରିଆରେ ଆଜିଠୁ ସର୍ଭେ ଆରମ୍ଭ ହେଇଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ତ ସେଇଟା ଆମେ ଟିକେ ଦେଖିଲୁ କେମିତି ଚାଲିଛି, ବହୁତ ଭଲ ଚାଲିଛି। ମାନେ ଆଶା ଦିଦିମାନେ, ଅଙ୍ଗନବାଡ଼ି ୱାର୍କର ଦିଦିମାନେ, ANM ମାନେ ମାନେ ମିଶିକି ସେ ଡୋର୍ ଟୁ ଡୋର୍ ଭିଜିଟ୍ କରିଛନ୍ତି। ନେକ୍ସଟ 3 ମାସ ପାଇଁ ସେଇଟା ଚାଲିବ। ତା ଭିତରେ ଯେ ଯାହା ଯାହାକୁ ଥଣ୍ଡା, ଜ୍ୱର, କାଶ ଏମିତି ସିମ୍ପଟମ୍ ଥିବ, କୋମର୍ବିଡ଼ିଟିର ସିମ୍ପଟମ୍ ଥିବ, ସେମାନେ ସବୁ ସେମାନେ ଟିପୁଛନ୍ତି। ତାପରେ ତାଙ୍କୁ ମେଡ଼ିସିନ୍, ତା ସାଥିରେ ଟେଷ୍ଟିଂର ବ୍ୟବସ୍ଥା ଆମେ ପ୍ରାବଧାନ ଅଛି, ସେଇଟା ଟେଷ୍ଟିଂର ବ୍ୟବସ୍ଥା କରାଯିବ।